আবে জন্তুটা কি আসু আসু মরামরি কথা কইলেনি। দিদি ଯାହା ହେଲା ହଉ, ତମର କଥା ମୋର କଥା ହେଲା, ଭାଇ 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 ଭଉଣୀ ସମ୍ପର୍କ ତୋଳ ନା। ଛାଡ଼, ଯାହା ତମେ ଦିଦି ନାଚୁଛ ଠିକ୍ କଲ, ମଝିରେ ପୁଲୁ ରୋଗୀର କ'ଣ ଗୋଡ଼ ମୋଡ଼ ଫାଡ଼ିକି କ'ଣ ନାଚିଲ? ଛୋଟ ଟିକା ମିକା ପୁଲ ଖାଇନଥିଲେ କି କ'ଣ ପୁଲୁ ରୋଗୀର କ'ଣ ଫାଡ଼ି ଫୁଡ଼ିକି ନାଚିଲ? सबर करो बोला धक्का मुक्की ଦିଦି ସରି ସରି ସରି, ତମେ ପ୍ରେମ ତୀର କଥା କହୁଥିଲ, ମୁଁ କିଛି ବୁଝିପାରୁନଥିଲି। ମୋ କଥା ଟିକେ ଭିତରୁ ନେବନି, ଏତେ ଭିତରୁ ନେଉଛ, ପଳାଇ ଆସ 5 ଟଙ୍କା ପ୍ୟାଲେଜ ବିସ୍କୁଟ ଦେଇଦେଇ ଖାଇଦେଇ ଖୁସି ହେଇଯିବ। ମୁଁ କେତେ अकेले अकेले मजे नहीं लेने दूंगा मुझे भी चाहिए। ଜମା ଭିତରୁ ନେବନି, ସରି ଦିଦି ସରି। ତମେ ପ୍ରେମ ତୀର କଥା କହୁଛ, ଆମ ମୋ ସାଙ୍ଗମାନେ ପୁରା ନାଳେଇ ଗଲେନି ଆଉ। ଏ ଯେଉଁମାନେ ଅଫର ଅଛି ଦିଦି କହୁଛନ୍ତି ପ୍ରେମ ତୀର ମାରିବା ପାଇଁ, ଯାଇ ପହଞ୍ଚିଯାଅ କଟକ ରିଙ୍ଗ ରୋଡ଼ରେ ହେଲା। ତମେ ଯଦି କହୁଛ ଆମ ନାକି ତମେ ଏତେ ସୁନ୍ଦରୀ, ଆମେ ତ ତମକୁ କହିଥିଲୁ ବିନା ଏକ୍ସପାୟରି ବା ଲିପଷ୍ଟିକ୍ ଲଗାଇବି ବା ଏତେ କହିଥିଲୁ, ଏତେ ବି କହିଥିଲୁ ବିନା ଏକ୍ସପାୟରି ଲିପଷ୍ଟିକ୍ ଲଗାଇବା ପାଇଁ କହିନଥିଲୁ। କହିଥିଲୁ ଲିପଷ୍ଟିକ୍ ଲଗାଅ, ଅଳ୍ପ ଲଗାଅ। ଆଉ ତମକୁ ପାଉଡ଼ର କହିଥିବ ଅଳ୍ପ ଲଗାଇଥିବ, ପାଉଡ଼ର ତ ପଡ଼ୁଛି। ପାଉଡ଼ର ତମମାନଙ୍କୁ ଆଉ ଦରକାର ହେବନି, କାହିଁକିନା ତେବେ ତ ଇନଷ୍ଟା ବାହାରିଲାନି, ତମେ ଇନଷ୍ଟା ଫିଲ୍ଟର ମା ଭଉଣୀ ପୁରା ଏକ କରିଦେଉଛ। ଏମିତି ପୁରା ଫିଲ୍ଟର ଲଗାଉଛ ମାନେ ସେଟା ମାନେ ଘୁଷୁରି ମାନେ କଳା ଥିବ, ତାକୁ ତମେ ପୁରା ଗୋଳା କରିକି ଛାଡ଼ି ଦେଉଛ ପୁରା ଫରେନ୍ ଛୁଆକୁ। लगा हुआ जो लिखता हर बात पे मिलूंगा मैं मरा हुआ नशेड़ियों के साथ में उस रात में मौजूद था जो तेरा है वजूद बेटे नाचते हैं।